नमस्कार मतांतर को स्वागत करुछे मु शक्ति। फनी बात्या को डेढ़ वर्ष रु अधिक समय बीतला, सर्वाधिक क्षतिग्रस्त होता पुरी जिला। पुरी जिलार लोक मैंने बारंबार अभियोग कर क्षतिग्रस्त को घर मिलूनी, एवं भी लोके डेढ़ वर्ष पर भी पलिथिन तले मुंड गुंजुंट। विरोधी मैंने प्रसंग उठाऊ किंतु शासक दल सरकार एक को फांकी देते कहते आम घर दौचु लोक सहायता दौचु, किंतु एवं जिते पिपिली उपनिर्वाचन आसी प्रकृत सत लोक मान जब शासक दल नेता मानक सामना को आसूरी लोक मत भोट मागे जाऊँच लोके प्रश्न पचारुंट लोके निज कुड़िया घर देखते पलिथिन घर देखते एवं बाध्य होती मानवापी शासक दल नेता माने जे पिपिली रे आज पर्यंत फनी देढ़ वर्ष पर भी लोक घर मिल पारिना। आज एक निर्वाचन सभा खोद एक कथा स्वीकार करासक दल जड़े विधायक एवं मानवा को बाध्य हो, कारण जदि न मानवे से भोटर आगे जो माने मैंने देखा करके जुआड़े जाऊँच लोक मैंने मालामाल असंतोष जनाऊँ आगे केमती मिछ कहे। भुवनेश्वर में बसी हुए तो मिछ कही पारती जे आम पुरी रे घर देछ पिपिल रे घर देछ, किंतु पिपिली लोक आगे केमती मिछ कहे मानवा को बाध्य होती। देढ़ वर्ष पर दे पारे एवं पुणी आश्वासना दौंस आम खूब शीघ्र आपन को देदेबु। ए कथा आज सामना को आसी शासक दल पाई केमती मुंड बिंधा कारण साजिश गोटे बड़ा फैक्टर साजिश शासक दल पाई पिपिली रे पक्का घर समस्या। ए प्रसंगे आज रही मतांतर किंतु आम डिबेट को जीवा पूर्व प्रथम देखने ये संपर्कित रिपोर्ट। पिपिली रे बिजेडी को अड़ुआरे पकाई पक्का घर, भोट मागिबा को गले लोके झाड़ुछंती असंतोष। पक्का घर सत मानिबा को बाध्य हेले बिजेडी विधायक, सरकार को विफलता को स्वीकार कले विधायक उमा सामंतराय। हमें गां बुलीला बेले कष्ट भाई कहउथिले आपण मानक मनरे दुख अछि योजना गोटाए दिन रे सरी जाय नै मां माने। ये केवल ढेलांग ब्लॉक अवस्था नुहे, ये पूरी जिले फनी भयंकर अवस्था तीन दिन तले जो मुख्यमंत्री हमको डाक आलोचना कले आम गोटे कथा मुख्यमंत्री को पाखे दाबी रखिल घर को गला बेले माँ टे देखे घर डेढ़ वर्ष पर पलिथिन टा घर रही सत मानिबा को बाध्य हेले बीजेडी विधायक। पिपिली निर्वाचन मंडली अंतर्गत कल्याणपुर रे बीजेडी रा निर्वाचनी सभा रे ए हेउछि विधायक उमा सामंतराय का स्वीकारोक्ति। पक्का घर को नहीं पिपिली भोटर का भितरे असंतोष थिबा मानिले उमा, एथिरु स्पष्ट हेउछि पिपिली उपनिर्वाचन रे बीजेडी पई अडुआ साजिछि पक्का घर। डेढ़ वर्ष पर भी फनी क्षतिग्रस्त को पक्का घर खंडे जोगाई पारिलेनी राज्य सरकार, जहाँ भोटर भितर कुहुची असंतोष। असंतुष्ट कौन रही है पैंतीस वर्ष ये बीजू पट्टनायक शासन बाड़ी आम रही वार्ड मेम्बर थी नायब सरपंच बयानबे मसीह आजा बयानबे मसीह भितर यार आम जो जी मैंने बर्तमान शासन करुदान आम पाईपर घर मंगा ना कि बर्तमान खाऊटिक राशन कार्ड ना बर्तमान आम छः जन पर मोर दिन को दुई टा मजूरी आज चल पार नहीं आठ जन पर पा मोर झी छर मिलनी घर मिलनी किसी पाइन आजा बना फनी आजा घर भागिकी चाल छपर ये जरी बंधा पड़े। एक वर्ष धरी क्षमतार थी भी लोक को मौलिक सुविधा तो दे पारिनाहंती, बरम लोके गुहारी सुनाइबा को गले तांकु पार्टी करी चुप कराउछंती बीजेडी विधायक। कल्याणपुर रही निर्वाचन सभा रे विधायक उमा सामंतराय को पीवा पानी समस्या संपर्क रे जणाइबा को आसीथिले जणे वयस्का महिला। आ विधायक महाशय और बीजेडी कर्मी तांको प्रति किपरि व्यवहार करुछंती निजे शुणंतु। कौन कि आम जो नदी में बना आसला बना बेले पाटा गोली पाई आसूँ पाइप नुआटे जो बसी
ମାନେ ପାଇପ୍ରେ ଗାଁ ଗାଁକେ ପାଣି ଯିବ ବୋଲିକା ଏଇଟା ବୋରିଂ କରିନାହାନ୍ତି, ବୋରିଂ କରିକି ମାନେ ଇଏ କରିଛନ୍ତି ପାଣି ଟାଙ୍କି, କିନ୍ତୁ ସେଇଟା ବୋରିଂ ହେଇନି ନଦୀ ଭିତରେ। ନଦୀରେ ଯେତେବେଳେ ବନ୍ୟା ହେଉଛି ମାନେ ପଟୁ ପାଣି ଯାଉଛି ପାଇପ୍ ଭିତରେ, ତାହେଲେ ବୋରିଂ ହେଇଥିଲେ କ'ଣ ପଟୁ ପାଣି ଯାଆନ୍ତା? କିନ୍ତୁ ଆମେ କଲ୍ୟାଣପୁର ପଞ୍ଚାୟତ କ'ଣ ମରିବୁ ମାନେ ଏଇ ପଟୁ ପାଣି ପିଇକିରି? ଏବେ ପ୍ରଶ୍ନ ଉଠୁଛି, ଏ କ'ଣ ହେଉଛି? ବିଜେଡି ବିଧାୟକଙ୍କ ବିନମ୍ରତା, ମୁଖ୍ୟମନ୍ତ୍ରୀ ନିଜ ଦଳର ବିଧାୟକଙ୍କୁ ନମ୍ର ହେବା ପାଇଁ ଯେଉଁ ପରାମର୍ଶ ଦେଇଥିଲେ ତାହା ଏପରି ପାଳନ କରୁଛନ୍ତି କି ଉମା ସାମନ୍ତରାୟ? ପିପିଲି ଭୋଟରଙ୍କ ମାଳମାଳ ଅଭିଯୋଗକୁ ସାମ୍ନା କରି ନ ପାରି କ୍ରୋଧ ଉପରୁ ନିୟନ୍ତ୍ରଣ ହରାଉଛନ୍ତି କି ଶାସକ ଦଳ ନେତା? ଜିଲ୍ଲାଙ୍ଗ କଲ୍ୟାଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଡିବେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ରଶ୍ମିରେଖା ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସହିତ ରବି ଦାସ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 21 ବର୍ଷ ଧରି ସରକାର ଅଛି, 35 ବର୍ଷ ଧରି ଜଣେ ବିଧାୟକ ସେଠୁ ନିର୍ବାଚିତ ହୋଇ ଆସୁଥିଲେ, ଲୋକମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନି, ମାଳମାଳ ସମସ୍ୟା, ଏବଂ ନିର୍ବାଚନ ଆସିଛି, ଶାସକ ଦଳର ବିଧାୟକମାନେ ନିର୍ବାଚନୀ ସଭା କରୁଛନ୍ତି, ଜଣେ ମହିଳା ଯେତେବେଳେ ଯାଉଛନ୍ତି ନିଜର ସମସ୍ୟା ଜଣାଇବା ପାଇଁ ତାଙ୍କୁ କୋଭଳି ଭାବରେ ବ୍ୟବହାର କରୁଛନ୍ତି ଶାସକ ଦଳର ବିଧାୟକ ଆପଣ ଶୁଣିଲେ? ଗୋଟେପଟେ ମାଆକୁ ସମାନ କଥା କହୁଛି ଏ ଦଳ, ଦ୍ୱିତୀୟରେ ଦଳର ସୁପ୍ରିମୋ କହୁଛନ୍ତି ନମ୍ର ହୁଅ ବିଧାୟକମାନଙ୍କୁ, ଲୋକମାନଙ୍କୁ ନମ୍ର ବ୍ୟବହାର କର। ଇଏ ବିଧାୟକମାନେ ଏଭଳି ନମ୍ର ଆଚରଣ କରୁଛନ୍ତି କି ଜଣେ ବୟସ୍କା ମହିଳାଙ୍କ ପ୍ରତି? ଇଏ ମାଆକୁ ସମାନ? ପିପିଲି ଉପନିର୍ବାଚନରେ ବିଧାୟକଙ୍କର ଏଭଳି ଆଚରଣର କ'ଣ ପ୍ରଭାବ ପଡ଼ିବ? ନାଇଁ ଦେଖନ୍ତୁ, ପିପିଲି ଉପନିର୍ବାଚନରେ ଏଇଟା ହେଉଛି ପ୍ରସଙ୍ଗ, ଗୋଟେ ମୁଖ୍ୟ ପ୍ରସଙ୍ଗ, କାରଣ ଯାହା କହିଲେ ସେଠି ଯେ ବିଧାୟକ ଥିଲେ ଯିଏକି କେବଳ 35 ବର୍ଷ କାଳ କେବଳ ପଞ୍ଚାୟତକୁ ଛାଡ଼ିଦେଲି, କ୍ରମାଗତ ଭାବରେ ସେଠି ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ହେଲା ଦିନରୁ କ୍ରମାଗତ ଭାବରେ ମଧ୍ୟ ସେ ବିଧାୟକ ଥିଲେ, ଏବଂ ସେ ଅଞ୍ଚଳରେ ତାଙ୍କର ଏଇ ଏତେ ଦିନ ରହିବା ଫଳରେ ତାଙ୍କର ଯେମିତି ନିଜର କିଛି ସମର୍ଥକ ସୃଷ୍ଟି ହୋଇଛନ୍ତି, ତାଙ୍କ ବିରୋଧୀ ମଧ୍ୟ ସୃଷ୍ଟି ହୋଇଛନ୍ତି, କାରଣ ଯେଉଁମାନଙ୍କୁ କିଛି ସୁବିଧା ସେ ଦେଇପାରିନାହାନ୍ତି, ଯେଉଁମାନଙ୍କୁ କାମ କରିନାହାନ୍ତି, ତାଙ୍କ ଦ୍ୱାରା ଯେଉଁମାନେ କୌଣସି ସରକାରୀ ସୁବିଧାରୁ ପାଇନାହାନ୍ତି ସେଇ ଗାଁରେ ତାଙ୍କରୁ ଅନ୍ୟ ଲୋକମାନେ ପାଇଛନ୍ତି, ଦଳୀୟ ଦୃଷ୍ଟିକୋଣରୁ ହେଉ ଯେଉଁ କାରଣରୁ ହେଉ, ସେଠି ଗୋଟେ ଅସନ୍ତୋଷ ରହିଛି, ଏବେ ମଧ୍ୟ ରହିଛି, ଯେଉଁଥିପାଇଁ ଗତ ନିର୍ବାଚନ ତାଙ୍କୁ ସେ ଆଣ୍ଟି ଇନକମ୍ବାନ୍ସିର ଗୋଟେ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁଥିପାଇଁକା ଇତ୍ୟାଦି ପ୍ରଭାବ ସତ୍ତ୍ୱେ ଗଲା ନିର୍ବାଚନରେ ଯଦିଓ ସେ 12-14 ହଜାର ଅଧିକା ଭୋଟରେ ଜିତିଥିଲେ, କିନ୍ତୁ ବଡ଼ ପ୍ରତିଦ୍ୱନ୍ଦ୍ୱିତା ବହୁତ ତୀବ୍ର ହୋଇଥିଲା ତାଙ୍କୁ, ଏପରିକି କଂଗ୍ରେସ ଦଳର ପୂର୍ବତନ ତାଙ୍କର ଯିଏ ତାଙ୍କଠୁ ହରିକି ଯିଏ ବିଧାୟକ ଧରାଇଥିଲେ ତାଙ୍କ ସାହାଯ୍ୟ ମଧ୍ୟ ସେ ନେଲେ, ସେ ମଧ୍ୟ ସାହାଯ୍ୟ କଲେ। କଥା ହେଉଛି ଗୋଟେ ଆଣ୍ଟି ଇନକମ୍ବାଇନ୍ ସେଠି ଡେଭଲପ୍ କରିଛି, ଏବଂ ତା'ର ଏବଂ ବିଶେଷ ଭାବରେ ଫନି ଯୋଗୁଁ, ଯେଉଁ କଥା ଆପଣ ଯଦି କହିଲେ, ଫନି ପରେ ଏଣ୍ଟାୟାର ପୁରୀ ଜିଲ୍ଲାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ମୁଁ ତା'ପରେ ମଧ୍ୟ ସେ ଅଞ୍ଚଳକୁ ଯାଇଛି, ଆଉ ଗୋଟେ ଅଞ୍ଚଳକୁ ଯାଇଥିଲି, ସେଠି ମଧ୍ୟ ସେ ଗାଁରେ ସେ ଲୋକମାନେ ଭାବୁଛନ୍ତି, ଯେହେତୁ ଆମେ ସାମ୍ବାଦିକ ମାନେ ଇଏ ଜାଣିଛନ୍ତି ଲୋକ ଇଏ କରି, ଲୋକ ସେଠି ମଧ୍ୟ ଆମ ପାଖରେ ରୁଣ୍ଡ ହୋଇକି କାହାର କ'ଣ ହେଇଛି କାହିଁକି ପାଇନାହାନ୍ତି। ମୁଁ ବହୁତ ଦିନ ପରେ ଯାଇଥିଲି ଏଇ କରୋନା ଭାଇରସ୍ ହେବା ସମୟରେ ଘଟଣା ସେ ମୁଁ କହୁଛି, ଆର ପୂର୍ବଟା ବେଳକୁ, ସେତେବେଳେ ମଧ୍ୟ ଲୋକମାନେ ସେ ଅଭିଯୋଗ କରୁଥିଲେ ଯେ ଆମେ ଆଉ କିଛି ପାଇଲୁନୁ, ଆମ ଘର ଯେମିତି ଉଡ଼ିକି ଯେଉଁ ଅବସ୍ଥା ଅଛନ୍ତି ଆମକୁ ନେଇ ଫଟୋ ଫଟୋ ମଧ୍ୟ ସେ ଉଠାଇଥିଲେ। ଏଠି ପୁରୀ ପିପିଲିରେ ମଧ୍ୟ ଏଇ କଥା ଗୁଡ଼ିଏ ଲୋକଙ୍କର ହେଇଛି, ଯେ ପିପିଲିର ସେ ଲୋକମାନେ ଆସି ମଧ୍ୟ ଆପଣ ଜାଣିଛନ୍ତି ସେମାନେ ଏଠି ଆସି ମଧ୍ୟ ବି ଏଠି ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ। କଥା ହେଉଛି ଏମାନେ ଯିଏ ଯାହା କୁହନ୍ତୁ ନା କାହିଁକି, ସେଇଟା ପ୍ରଦୀପ ମହାରଥୀଙ୍କର ଅପାରଗତା କୁହନ୍ତୁ ବା ସରକାରଙ୍କର ହୁଅନ୍ତୁ, ବହୁତ ଲୋକଙ୍କୁ ଫନି ସହାୟତା ଦିଆହେଇନି। ଆପଣ ଯଦି ଲୋକାୟତକୁ ଯିବେ, ଲୋକାୟତରେ ମୁଁ ଦେଖିବାରେ, ମୁଁ ତ ଲୋକାୟତରେ ଗୋଟେ ମାମଲାରେ ଯାଇଥିଲି, ମୁଁ ଅଧିକାଂଶ ତାରିଖରେ ଦେଖେ ସର୍ବାଧିକ ମାମଲା ସେଠି ହୁଏ ପୁରୀ ଜିଲ୍ଲାରୁ, ଏ ଫନି ସହାୟତା ପାଇନଥିବା ଘର ପାଇନଥିବା ଲୋକଙ୍କର ଶହଶହ ସଂଖ୍ୟାରେ ଦରଖାସ୍ତ ସେଠି ହେଉଛି, ତା ମାନେ ସ୍ତ୍ରୀ ଲୋକ ପାଇନାହାନ୍ତି। ଗୋଟେ କଥା ସହିତ ରବି ଦାସ, ଆପଣ ନିଜେ ଯାଇଛନ୍ତି ଏବଂ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଅସନ୍ତୋଷ ଆପଣ ନିଜେ ଶୁଣିଛନ୍ତି, ତ ଏଠି ଶାସକ ଦଳର ବିଧାୟକ ମାନୁଛନ୍ତି ଏବଂ କେଉଁ ସେ ଆଜି ନିର୍ବାଚନୀ ସଭାରେ ମଧ୍ୟ କହିଲେ ଉମା ସାମନ୍ତରାୟ, ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇ ଜଣାଇଲୁ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ ଲୋକ ପଲିଥିନ୍ ଟଣା ଘର ଦେଖାଉଛନ୍ତି, 1.5 ବର୍ଷ ପରେ ବି ଲୋକଙ୍କୁ ଘର ମିଳିପାରିନି,
ଲୋକ ଏକଥା ଏବଂ ଏକଥା ମଧ୍ୟ କହୁଛନ୍ତି, ଏ ଖାଲି ପିପିଲି କଥା ନୁହେଁ, ପୁରୀ ଜିଲ୍ଲାର କଥା। ଅର୍ଥାତ୍ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସାରା ପୁରୀ ଜିଲ୍ଲାରେ ଫନି ପରେ ଲୋକମାନଙ୍କର କିଭଳି ଭାବରେ ଦୁର୍ଦ୍ଦଶା। ଦୁଇ ବର୍ଷ ବିତିବାକୁ ଯାଉଛି ମେ ମାସ, ଆଉ ଗୋଟେ ମାସ ପରେ ଦୁଇ ବର୍ଷ ବିତିବ ପିପି ଫନି ବାତ୍ୟାକୁ। ତ ଏଭଳି ସ୍ଥିତିରେ ଲୋକମାନଙ୍କ ବିଜେଡ଼ି ପାଇଁ ଇଏ ଗୋଟେ ବର୍ତ୍ତମାନ ଅଡ଼ୁଆ ସାଜିଛି କି ଗୋଟେ କଣ୍ଟା ସାଜିଛି କୁହାଯାଇପାରିବ। ଫନି ବାତ୍ୟାରେ ଘର ଭଙ୍ଗା, ଲୋକମାନଙ୍କୁ ଘର ଭଙ୍ଗା ସହାୟତା ନ ମିଳିବା, ପକ୍କା ଘର ନ ମିଳିବା, ଏଇଟା ବିଜେଡ଼ି ପାଇଁ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଛି କି ପିପିଲରେ, ଯେଉଁଥିପାଇଁ କି ନିଜେ ଶାସକ ଦଳର ନେତା ଏକଥା ସ୍ୱୀକାର କରି ଲୋକଙ୍କୁ ନିବେଦନ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ସବୁଠୁ ଯଦି ଗୋଟିଏ ଅଡ଼ୁଆ, ଏଇଟା ଗୋଟେ ବାଇ ଇଲେକ୍ସନ, ଏତେ ଦିନର ପ୍ରତିଷ୍ଠାତା ମୃତ୍ୟୁ ହୋଇଛନ୍ତି, ଶ୍ରୀପାଦୀ ହେବା କଥା, କିନ୍ତୁ ସେହି ସମୟରେ ସିଏ ଥିବା ସମୟ ଭିତରେ ଶାସନ କାଳରେ ଆଉ ଫନି ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପ୍ରତି ନ୍ୟାୟ କରାଯାଇ ନାହିଁ ବହୁତ ଲୋକଙ୍କ ପ୍ରତି, ଆଉ ସେମାନଙ୍କର ମଧ୍ୟରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ସେ ଅସନ୍ତୁଷ୍ଟ ସେ ପ୍ରକାଶ କରିବେ ନା ନାହିଁ। ତେଣୁ ଏ ବର୍ତ୍ତମାନ ନିର୍ବାଚନ ବେଳେ ସେ କହିଦେଇପାରେ ଆମେ ତୁମ କଥା ବୁଝିବୁ ନିର୍ବାଚନ ବେଳେ, କିନ୍ତୁ ସେ ଜାଣିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଦୁଇ ବର୍ଷ ହେଲା ସେମାନଙ୍କ କଥା ବୁଝାଗଲାନି, କାହିଁକି ବୁଝାଗଲାନି। ସେ ପୁରୀ ଜିଲ୍ଲାରେ ଯେଉଁ ଅଞ୍ଚଳ ହେଇଛି ସେ କଥା ଅଛି, ତା ବାଦେ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି ୟା ବାଦେ ସେଠି ଗୁଡ଼ିଏ ଯେମିତି ପାଣି କଥା, ସେ ଗାଁର ଲୋକମାନେ ସେତିକି ଲୋକ ଯାଇ କହିଲେ ଯେଉଁ ପ୍ରକାର ପାଣି ହେଉ ବା ଯେଉଁ ଯେଉଁ ସୁବିଧା ଅନେକ କଥା ଅନେକ ଲୋକଙ୍କର, ସିଏ ଯେମିତି କିଛି ଲୋକଙ୍କର ସୁବିଧା କରିଛନ୍ତି ସିଏ ତାଙ୍କ ସାଙ୍ଗରେ ଅଛନ୍ତି, ସିଏ ତାଙ୍କ ସଂଗଠନ ହେଇପାରେ କି ବର୍ତ୍ତମାନ ତାଙ୍କ ପୁଅଙ୍କୁ ଦେଇଦେବା ଦ୍ୱାରା ପ୍ରାର୍ଥୀ ଦେବା ଫଳରେ ତାଙ୍କର ଯେଉଁ ଆଣ୍ଟି ଇନକମ୍ୟୁନିଷ୍ଟ ପୁରା ମାତ୍ରାରେ ପୁଅପତି ରହିବ, ଯେମିତି କିଛି ସିମ୍ପାତି ପାଏ ବୋଲି ସେ ଭାବୁଛନ୍ତି ଆଜ୍ଞା, ଯେ ପ୍ରଦୀପ ମହାନ୍ତିଙ୍କର ଯେଉଁ ଆଣ୍ଟି ଇନକମ୍ୟୁନିଷ୍ଟ ପୁରାପୁରି ତାଙ୍କ ପୁଅ ଅର୍ଗାନିଷ୍ଟ ଯିବ, କାରଣ ତାଙ୍କର ପୁଅ ତା ବିରୁଦ୍ଧରେ ମଧ୍ୟ ଗୋଟେ ଅସନ୍ତୋଷ, ଯଦି ଆଉ ଗୋଟେ ନୂଆ ପ୍ରାର୍ଥୀ ହେଇଥାନ୍ତା ଅନ୍ୟ ପ୍ରକାର କଥା ହେଇଥାନ୍ତା ଆଜ୍ଞା। ତେଣୁ ସେଇ ଦୃଷ୍ଟିରୁ ଏ ଘଟଣାଟି ନିଶ୍ଚିତ ଭାବରେ ଅସନ୍ତୋଷ ଉଠଉଛି, ଏ ଅସନ୍ତୋଷ ସାମ୍ନା କରୁଛି ବିଜେଡ଼ି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ମହାରଥୀଙ୍କ ନିଜ ଗାଁ ପାଣି ଦୋଳରେ ସେଠି ମଧ୍ୟ ଲୋକମାନଙ୍କର ଅନେକ ସମସ୍ୟା, ଏବଂ ଲୋକମାନେ ସେ ସମସ୍ୟା ଉପରେ ବଖାଣୁଛନ୍ତି ଯେତେବେଳେ କୌଣସି ମିଡ଼ିଆକୁ ଦେଖୁଛନ୍ତି। ମୁଁ ଆସିବି ଆପଣ ପାଖକୁ, ଚିତ ଦାସ, ରଶ୍ମିରେଖା ଦାସ ମଧ୍ୟ ଆମ ସହିତ ଅଛନ୍ତି। ଦୁଇ ବର୍ଷ ବିତିଗଲା, ପକ୍କା ଘର ଯୋଗାଇ ଦେଲେନି, ମାନୁଛନ୍ତି ବିଧାୟକ, ଏବେ କହୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଜଣାଇଲୁ ଆମର, ଏବଂ ପୁରା ପୁରୀ ଜିଲ୍ଲା ପାଇଁ 175,000 ଘର ଆପ୍ରୁଭ୍ ହୋଇଯାଇଛି। ଏବଂ ଆଉ ଜଣେ ନେତା କହୁଛନ୍ତି ଯେ ଇଏ ବିଜେପି ଚକ୍ରାନ୍ତ କଲା, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଆଗରେ ଫେରାଦ ହେଲା, ଯେଉଁଥିପାଇଁ କି ହୋଲ୍ଡ ହୋଇଗଲା, ନହେଲେ ଆପଣମାନଙ୍କୁ ଘର ମିଳିଯାଇଥାନ୍ତା। ଯେହେତୁ ସ୍ୱର୍ଗୀୟ ପ୍ରଦୀପ ମହାରଥୀ ବାବୁ ସମ୍ଭାଳିଥିଲେ, ପରବର୍ତ୍ତୀ ସମୟରେ ଆମେ ବି ମଧ୍ୟ ଦେଖୁଛୁ ପ୍ରଚାର ସମୟରେ ଯେଉଁ ଘରକୁ ଯାଉଛୁ ପ୍ରଥମତଃ ଲୋକ ଘର କଥା ହିଁ କହୁଛନ୍ତି, ଘରର ଏଇ ଯୋଉ ପଲିଥିନ ତଳେ ତାର୍ପିନ ତଳେ ସେମାନେ ରହୁଛନ୍ତି, ପ୍ରଥମତଃ ସେହି ସେଇ କଥାକୁ କହୁଛନ୍ତି। ଏବଂ ଲୋକ ବି ତ ଲୋକ କହିବା ଆରମ୍ଭ କଲେଣି ଯେ ମୋଦି ଯାହା ପଠେଇଛନ୍ତି ଏଠି ବାଟମରଣା ହେଇଛି, ପ୍ରତି ପଞ୍ଚାୟତକୁ ଯୋଉ ଯୋଉ ଟଙ୍କା ଆସୁଛି ଏଠି ଭଡ଼ପ ହେଇଛି। କୋଉଠି ନା କୋଉଠି ଯଦି ଦେଖାଯାଏ ତାହେଲେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବାଟମରଣା ହେଇଛି, ଯେଭଳି ଆପଣଙ୍କର ବାତ୍ୟା ସମୟରେ ଯୋଉ ଟଙ୍କାଟା ଆସିଥିଲା ସେ ଟଙ୍କା ମଧ୍ୟ ପ୍ରତି ପଞ୍ଚାୟତକୁ ଯୋଉ ଯୋଉ 2-2 କୋଟି ଟଙ୍କା ଲେଖାଯାଏ ସେଠି ମଧ୍ୟ କୋଉଠି ନା କୋଉଠି ପୁରା ଆବାସ ମିଳିଯାଉଛି, ଯେ ବାଟମରଣାର ପୁରା ବାଟ ହିଁ ଖୋଲି ଯାଇଛି। କେବଳ ସେତିକି ନୁହେଁ, କୋଉ ଆପଣ ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା କଥା କୁହନ୍ତୁ ବା ଘର କଥା କୁହନ୍ତୁ, ସବୁ ଜାଗାରେ ଏମାନେ ଅବହେଳିତ ହେଇକି ଅଛନ୍ତି ଏବଂ ଗୋଟେ ହିଂସାର ବାତାବରଣ ଭିତରେ ସେମାନେ ହିଁ ରହିଛନ୍ତି। ରଶ୍ମିରେଖା ମ୍ୟାଡାମ, ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ, ବିଧାୟକ ମହାଶୟ ଆଜି ଘୋଷଣା କଲେ ଯେ ପୁରୀ ଜିଲ୍ଲା ପାଇଁ 175,000 ବିଜୁ ପକ୍କା ଘରକୁ ମଞ୍ଜୁରୀ ଦେଇଛନ୍ତି ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାରେ କେବଳ କ'ଣ ବିଜୁ ପକ୍କା ଘର, ପୁରୀ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁନି କି, କେନ୍ଦ୍ର ବନ୍ଦ କରିଦେଇଛି କି, 175,000 ଯେଉଁ ଘର ପକ୍କା ଘର ତିଆରି ହେବ ଖାଲି ବିଜୁ ପକ୍କା ଘର ଯୋଜନାରେ ତିଆରି ହେବ, ଏ କଥା କହୁଛନ୍ତି ଶାସକ ଦଳର ବିଧାୟକ। ଦେଖନ୍ତୁ, ଏକ ତ ଏ ବିଷୟ ପ୍ରତି ଯଦି ଧ୍ୟାନ ଦେଇକି ଆମେ ବିଷୟକୁ ଭିତରକୁ ଯିବା ତାହେଲେ ଇଏ ବିଜୁ ପକ୍କା ଘର ଯୋଜନା ଖାଲି ନବୀନ ବାବୁ ଇଲେକ୍ସନ ସମୟରେ ଯୋଉ ଘୋଷଣା କରନ୍ତି ବା ବାକି ଜିନିଷକୁ ଦେଖନ୍ତି, ଇଏ ହଉଛନ୍ତି ଘୋଷଣା ସର୍ବସ୍ୱ ସରକାର।
କିନ୍ତୁ ବାଟ ମରଣ ତ ହେଇକି କୋର୍ଟ ନା କୋଉଠି ଯଦି ଦେଖାଯିବ ତାହେଲେ ପ୍ରକୃତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଏ କଥାକୁ ମଧ୍ୟ ଲୋକ କହୁଛନ୍ତି। 35 ବର୍ଷ ଧରିକି ଶାସନ ଗାଦିକି ସମ୍ଭାଳିଛନ୍ତି ଲୋକ ଆଜି ମଧ୍ୟ ଝାଟି ମାଟି ଘର ଭିତରେ ରହୁଛନ୍ତି କିନ୍ତୁ ଯୋଜନା ତ ଯୋଜନା ହଉଛି। ଏଇ ଯୋଉ ଲକ୍ଷ୍ୟ କଥା କୁହନ୍ତି ଏଇ ସବୁ ଯୋଜନାକୁ ଡିକ୍ଲାର କରିଦେଉଛନ୍ତି ମୁଖ୍ୟମନ୍ତ୍ରୀ କିନ୍ତୁ ପରବର୍ତ୍ତୀ ସମୟରେ ଏ ଯୋଜନା ଆସିକି ପହଞ୍ଚି ପାରିନି ସେମାନଙ୍କ ପାଖରେ। ଇଏ ହଉଛି ସବୁଠାରୁ ବଡ଼ କଥା ଯୋଉ ଦୁଃଖର ବିଷୟ ରହୁଛି ଯେ ଲୋକମାନେ ପ୍ରକୃତରେ ସବୁ ଯୋଜନାର ହିତାଧିକାରୀ ସେମାନେ ସବୁ ଯୋଜନାର ଅଧିକାରକୁ ଲାଭକୁ ସେମାନେ ଉଠେଇବା ଦରକାର କିନ୍ତୁ ଯେତେବେଳକୁ ତାଙ୍କ ପାଖରେ ପହଞ୍ଚିବା ଆମେ ପହଞ୍ଚୁଛୁ ସେତେବେଳେ ଦେଖାଉଛି କୋଉଟା କରୁଛି ସବୁ ଯୋଜନା ଏଠି ବାଟମରଣା ହେଇକି ରହିଛି। ଓକେ, ନିରୁପମା ପାତ୍ର କଂଗ୍ରେସ ନେତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା ମ୍ୟାଡ଼ାମ, ପିପିଲରେ ଲୋକଙ୍କର ସମସ୍ୟା ଯାହା ରହିଛି, ଯେତେବେଳେ ଶାସକ ଦଳର ବିଧାୟକଙ୍କୁ ପାଉଛନ୍ତି ଲୋକେ ଭାବୁଛନ୍ତି ଆମେ ଟିକିଏ ଗୁହାରି ଜଣେଇଲେ କାଳେ ଆମ ସମସ୍ୟା ଦୂର ହୋଇଯିବ, କାଳେ ଆମ ପାନୀୟ ଜଳ ସମସ୍ୟା ଦୂର ହେବ, କାଳେ ଆମକୁ ପକ୍କା ଘର ମିଳିଯିବ, ଲୋକେ ଯାଇ ଗୁହାରି କରୁଛନ୍ତି, ସଭା ପାଖକୁ ଯାଉଛନ୍ତି। ଜଣେ ବୟସ୍କ ମହିଳା ଯାଇଥିଲେ ସେ ଆଶା ନେଇକି, ଏବଂ ତାଙ୍କୁ ଯେଉଁଭଳି ଭାବରେ ଶାସକ ଦଳ ବିଧାୟକ ଉମା ସାମନ୍ତରାୟ ଯେଉଁଭଳି ବ୍ୟବହାର କଲେ, ତାଙ୍କୁ ଚୁପ୍ କରିକି ଯେଉଁଭଳି ଭାବରେ ବ୍ୟବହାର ତାଙ୍କୁ କରୁଛନ୍ତି, ତାଙ୍କ ଦଳର କର୍ମୀମାନେ ତାଙ୍କୁ ସେଠୁ ପଶେଇ ଦେଉନାହାନ୍ତି, ତାଙ୍କ ମୁହଁ ବନ୍ଦ କରାଇ ଦେଉଛନ୍ତି, ତ ଜଣେ ମହିଳାଙ୍କ ପ୍ରତି ଇଏ ଯେଉଁ ବ୍ୟବହାର ଦେଖାଯାଉଛି ପିପିଲିରେ, ଏଇଟା ମାଆକୁ ସମାନ କହୁଥିବା ଦଳ ପକ୍ଷରେ କେମିତି ଶୋଭା ପାଉଛି, ଏବଂ ଆପଣମାନେ ବିରୋଧ ଦଳରେ ଅଛନ୍ତି, ଏ କଥାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି? ନାଇଁ, ନିଶ୍ଚିନ୍ତ ଭାବେ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ଜଣେ ମହିଳାମାନଙ୍କ ଉପରେ ଏଭଳି ମାନେ ଆଚରଣ କରିବା କି ଉଚ୍ଚାରଣ କରିବା ଏଇଟା ନିଶ୍ଚିନ୍ତ ପକ୍ଷରେ ଦୁଃଖଦାୟ ଘଟଣା। ଖାଲି ପିପିଲିରେ ନୁହଁ, ଯେଉଁଠି ବି ଅତୀତରେ ଆପଣ ଦେଖନ୍ତୁ ପିପିଲି ଡାଲାଙ୍ଗ ଅଞ୍ଚଳରେ ଆମର ଯେଉଁ ଝିଅ ବେବିନା ହଉ ଇତିଶ୍ରୀ ହଉ ତା ଉପରେ ଏବେ ଯେଉଁ ବିଜେପି ଆଉ ବିଜେଡ଼ି ଏ ଦୁଇ ଦଳ ରହିଲେ ଏମାନେ ସମାନ ଭାବରେ ସେମିତି ଆଚରଣ କରିଛନ୍ତି। ଇତିଶ୍ରୀ ପ୍ରଧାନ ଯେଉଁ ଡେଲାଙ୍ଗର ଝିଅ ରହିଲା ତାକୁ ଯେଉଁମାନେ ଏ ଉଦ୍ଦେଶ୍ୟ କରିକିରି ଖରାପ କାମ କଲେ ଏବଂ ପୋଡ଼ିକି ମାରି ଦିଆଗଲା, ଏପର୍ଯ୍ୟନ୍ତ ବି ତାର ରିପୋର୍ଟ ସାର୍ବଜନୀନ ହୋଇପାରିଲାନି, CBI ତଦନ୍ତ ମଧ୍ୟ ବିଫଳ ହେଲା। କାହିଁକିନା କେନ୍ଦ୍ର ସରକାର ଯେଉଁ BJP ସରକାର ଅଛି ତାଙ୍କର ଯିଏ ସାଂସଦ ଅଛନ୍ତି ଆମର ସେଠାକାର ଜୟରାମ ପାଙ୍ଗି, ସିଏ ଏବେ BJP ଦଳର ଜଣେ ବଡ଼ ଲିଡର। ତେଣୁ ଏଇଟା ପିପିଲି ଡେଲାଙ୍ଗ ନୁହଁ, ସମଗ୍ର ଓଡ଼ିଶାରେ ସେମାନେ ମହିଳାମାନଙ୍କୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି ଆପଣମାନେ ନିତିଦିନ ଦେଖୁଥିବେ। ତ ଇଏ ନିତିଦିନିଆ ଘଟଣା, ତ ପିପିଲିରେ ନିର୍ବାଚନ ଚାଲିଛି, ଏବଂ ଏଠି ଲୋକଙ୍କୁ ସାମ୍ନା କରିବା କଥା ବା ଲୋକ ଯେତେବେଳେ ଗୁହାରି ନେଇକି ଆସୁଛନ୍ତି, ତ ବିଜୁ ଜନତା ଦଳର ଏଭଳି ଆଚରଣ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜଣେ ମହିଳାଙ୍କ ପ୍ରତି, ଜଣେ ବୟସ୍କ ମହିଳାଙ୍କ ପ୍ରତି, ଯାହାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା କଥା, ଆପେ ନମ୍ରତା ପ୍ରଦର୍ଶନ କରିବା କଥା, ଇଏ ଦଳର ମୁଖିଆ ଯେଉଁ ନମ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ, ଇଏ କ'ଣ ତା'ର ପରିପ୍ରକାଶ? ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଶ୍ରୀଯୁକ୍ତ ରବିଦାସ, ମୁଁ ଆପଣଙ୍କ ପାଖକୁ ଆସିବି, ଯେ ଶାସକ ଦଳର ନେତାମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କୁ ଘେରୁଛନ୍ତି, ନିଜ ସମସ୍ୟା ଜଣାଉଛନ୍ତି, ସେଇଥିପାଇଁ କି ଏଭଳି ଭାବରେ ଉତ୍କ୍ଷିପ୍ତ ହେଉଛନ୍ତି କି ସାଧାରଣ ଲୋକଟିଏ ଅଭିଯୋଗ ନେଇକି ଆସିଲେ? ଏଇଟା ନିଶ୍ଚିତ ଭାବରେ ହେବ ସାର୍। ମୁଁ ଯେମିତି କହିଲି, ଏଇ ଯେଉଁ ଫନି କଥା ନେଇକି ଘର ନେଇକି ବହୁ ଲୋକଙ୍କର ଆପତ୍ତି ଅଛି, ଯେଉଁଥିରେ ମୁଁ କହିଲି ଲୋକାୟତ ଯଦି ମାକ୍ସିମମ୍ ଯଦି ଦରକାର ଦେଖିବେ ଆପଣ ଏ ସଂକ୍ରାନ୍ତ ଅଛି, ସେଠି କେବଳ ନୁହଁ, ପୁରୀ ଜିଲ୍ଲାରେ ଏଇ ଅସନ୍ତୋଷ ନେଇ କରୋନା ଯଦି ନ ହୋଇଥାନ୍ତା ତା ପୂର୍ବରୁ ଗୋଟେ ବଡ଼ ଧରଣର ସେଠି ଆନ୍ଦୋଳନ ହେବାର ଥିଲା, ସେଠି ବ୍ୟସ୍ତ ହୋଇଥିଲା, ସେଠି ମଧ୍ୟ ତା ଭିତରୁ ଅନେକ ମଧ୍ୟ ଆମମାନଙ୍କୁ ମଧ୍ୟ କହିଥିଲେ ଯେ ଯାହା ବହୁତ ଥର ମାନେ ସେଠି ଲୋକ ଭିତରେ ଅସନ୍ତୋଷ ଅଛି, ପିପିଲରେ ମଧ୍ୟ ଅଛି, ଏଇଟା ମଧ୍ୟ ସତ୍ୟ, ଡେଲାଙ୍ଗରେ ମଧ୍ୟ ଅଛି, ତା ମଧ୍ୟ ସତ୍ୟ। କଥା ହେଉଛି ଏଇ ନିର୍ବାଚନ ସମୟରେ ଏ କଥା ନିଶ୍ଚିତ ଭାବରେ ଉଠିବ, ଏ କଥା ନିଶ୍ଚିତ ଭାବରେ ଲୋକଙ୍କୁ ପଚାରିବେ, ଯେତେବେଳେ ଗାଁ କତି ନେତାମାନେ ଆସୁଛନ୍ତି ଲୋକ ଏ ପ୍ରଶ୍ନ ଉଠାଇବେ। ତା ଛଡ଼ା ଯେ ପ୍ରଦୀପ ମହାରଥୀ ଯେଉଁ 35 ବର୍ଷ ଧରି ଥିଲେ କ୍ଷମତାରେ, ମାନେ ମଧ୍ୟରେ 5 ବର୍ଷ ଛାଡ଼ିକି 35 ବର୍ଷ କାଳ ସେଠି କ୍ଷମତା ରହିଛନ୍ତି, ବିଜୁ ଜନତା ଦଳ ଶାସନ କ୍ଷମତାରେ, ବିଜୁ ଜନତା ଦଳ ହେଲା ଦିନଠାରୁ ସେ କ୍ରମାଗତ ଭାବରେ 2000 ମସିହାରେ ମଧ୍ୟ MLA ରହି ଆସିଥିଲେ, ତେଣୁ ସେହି ସମୟ ଭିତରେ ପିପିଲି ଡେଲାଙ୍ଗରେ ସେ କିଛି ଲୋକଙ୍କର ଉପକାର ହୁଏତ କରିଛନ୍ତି, ସେ ତାଙ୍କ ପଛରେ ଛିଡ଼ା ହୋଇପାରନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଏମାନେ ସରକାରୀ ଯେଉଁ ତଥାକଥିତ ଯେଉଁ ବେନିଫିଟ୍ ଯେଉଁ ସରକାରୀ କାର୍ଯ୍ୟକ୍ରମ ସେଥିରୁ ସେ ପାଇନାହାନ୍ତି। ଆପଣ ପ୍ରତି ଗାଁରେ ଦେଖିବେ, ଆପଣ ଦେଖିବେ ଗୁଡ଼ାଏ ଡିପ୍ରାଇଭ୍ଡ ସେକ୍ସନ୍, ବଞ୍ଚିତ ଶ୍ରେଣୀ, ପ୍ରତି ଗାଁରେ ଗୁଡ଼ିଏ ବଞ୍ଚିତ ଶ୍ରେଣୀ ସୃଷ୍ଟି ହୋଇଛନ୍ତି, ଯେଉଁମାନେ ସରକାରୀ ଇଏରୁ ଦୂରେଇ ରଖିଛନ୍ତି, ପ୍ରତିମାତ୍ର ଶାସନ କାଳରେ ସେମାନେ ସବୁ ବଞ୍ଚିତ ହୋଇଛନ୍ତି,
ସେମାନଙ୍କୁ ସେଇମାନେ ହିଁ ମୁଖ୍ୟତଃ ବିରୋଧୀ ଭୂମିକା ଭାବରେ ବିରୋଧୀ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଏଥର ସେ ତ ମୁଖ୍ୟତଃ ସମର୍ଥନ କରିବେ। କିନ୍ତୁ ତା ଛଡ଼ା ସରକାରୀ ଦଳରେ ମଧ୍ୟ ଅନେକ, ମୁଁ ଆପଣଙ୍କୁ କହୁଛି ସରକାରୀ ଦଳରେ ଥିବା ଲୋକମାନଙ୍କ ଭିତରୁ ମଧ୍ୟ ବି ଅନେକ ଅଛନ୍ତି ଯେଉଁମାନେ ଯେହେତୁ ପ୍ରଦୀପ ମହାରଥୀ ଏତେ ବର୍ଷ ଥିଲେ ଏବଂ ଏବେ ବର୍ତ୍ତମାନ ତାଙ୍କ ପୁଅକୁ ଦିଆଗଲା, ଏଥିରେ ମଧ୍ୟ ଗୋଟାଏ ପାରିବାରିକ ନେଇ ଗୋଟାଏ ଅସନ୍ତୋଷ ମଧ୍ୟ ରହିଛି, ରହିବା ସ୍ୱାଭାବିକ। ତେଣୁ ସେଇଟା ମଧ୍ୟ ବି ଆପଣ ଦେଖିବେ ନିର୍ବାଚନ, ମୁଁ ବିଜେପି ଯେଉଁଭଳିଆ ଉଠାଉଛି, ଇଭିନ୍ ମୁଁ ଜାଣିନି କଂଗ୍ରେସ ସେ କଥା ଉଠୁଛି, ବିଜେପି ଠିକ୍ ଭାବରେ, କାରଣ ଗୋଟେ ବାଇ ଇଲେକ୍ସନରେ କ'ଣ ପ୍ରସଙ୍ଗ ହେବା ଉଚିତ ସେଇଟା ଠିକ୍ ଭାବରେ ସ୍ଥିର କରି, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଇ ଲୋକମାନେ ଗଲା 35 ବର୍ଷ ଧରି ବିଭିନ୍ନ ଗାଁରେ ଯେତେ ପ୍ରକାର ସରକାରୀ ସ୍କିମ୍ ଘୋଷଣା ସବୁ କରିଛନ୍ତି, ୟାକୁ କିପରି ଭାବରେ ଦିଆହେଇଛି, ଦଳୀୟ ଭିତ୍ତିରେ ଦିଆହେଇଛି, ଯେଉଁମାନେ ଦଳୀୟ ତାଙ୍କ ସହିତ ନାହାନ୍ତି ତାଙ୍କୁ ଦିଆଯାଇ ନାହିଁ, ଏଇ ଯେଉଁ କଥାଗୁଡ଼ିକ ଠିକ୍ ଭାବରେ ପ୍ରସ୍ତାବିତ ହେବ। ତା ଛଡ଼ା ଖାଲି ଏଇ କାର୍ଯ୍ୟକ୍ରମ ନୁହଁ, ଗୋଟାଏ ଅଞ୍ଚଳରେ ବିଭିନ୍ନ ସରକାରୀ ବ୍ଲକ ଅଫିସ ହେଉ, ଅନ୍ୟାନ୍ୟ ହେଉ, ଠିକା ଫିକା ଯେତେ କାମ ହେଉଛି, ଯେତେ ପ୍ରକାର କାର୍ଯ୍ୟ ହେଉ, ଯେଉଁମାନଙ୍କର ଗୋଟାଏ ନିଯୁକ୍ତି ହେଉଛି, ସେଥିରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ପ୍ରତି ଗାଁରେ ଦେଖିବେ ଏଇଭଳି ଡିପ୍ରାଇଭ୍ ଶ୍ରେଣୀ ବହୁତ ଅଛନ୍ତି, ଅନେକ ଅସନ୍ତୋଷ ପ୍ରବଳ ରହିଛି ପିପିଲରେ, ନିଯୁକ୍ତି ନାହିଁ, ପିପିଲରେ ଅନେକ ଅସନ୍ତୋଷ ରହିଛି କ୍ଷମତାସୀନ ଦଳ ବିରୋଧରେ। ମୁଁ ଆଉ ଗୋଟେ କଥା ସହିତ ରବି ଦାସ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁ ଫାଇନାଲ କମେଣ୍ଟ, ଏଠି ଯେଉଁ 2 ଜଣ ନେତ୍ରୀ ଥିଲେ ବିଜେପି ଏବଂ କଂଗ୍ରେସରୁ ଆମ ସହିତ ଅଛନ୍ତି, ସେ ଗୋଟିଏ କଥା ଉଠାଉଛନ୍ତି, ଯେତେବେଳେ ଏଠି ଜଣେ ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଶାସକ ଦଳର ବିଧାୟକ, ଜୋର ଜବରଦସ୍ତ ତାଙ୍କ ମୁହଁ ବନ୍ଦ କରାଯାଉଛି, ଚୁପ୍ କୁହାଯାଉଛି, ପାଟି କରି ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମାଆକୁ ସମ୍ମାନ କଥା ଏଠି ଆସୁଛି। ଏଠି ପିପିଲରେ ବେବିନା ଇତିଶ୍ରୀ କଥା ଏଠି ଉଠୁଛି, ବେବିନା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା ଏବଂ ମହାରଥୀଙ୍କର ମନ୍ତ୍ରୀ ପଦ ଯାଇଥିଲା, ସେ ଆନ୍ଦୋଳନରେ ନେତୃତ୍ୱ ମଧ୍ୟ ଆପଣ ନେଉଥିଲେ, ତ ସେ ପ୍ରସଙ୍ଗ ଆଜିକାର ଦିନରେ ଗୋଟେ ପ୍ରାସଙ୍ଗିକତା ରହିଛି କି, ନିର୍ବାଚନରେ ତାର କୌଣସି ପ୍ରଭାବ ଆପଣ ଦେଖିବେ ଦେଖୁଛନ୍ତି କି? ସେସବୁ ପ୍ରସଙ୍ଗ ନିଶ୍ଚିତ ଉଠିବ, ପ୍ରଦୀପ ମହାରଥୀ ଥିଲାବେଳେ ପ୍ରଦୀପ ମହାପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଏଇଟା ଗୋଟେ ପ୍ରଦୀପ ମହାପାତ୍ର ବିରୁଦ୍ଧରେ ମଧ୍ୟ ଏଇଟା ଗୋଟେ ଥିଲା। ଏଇ ସେ ପ୍ରସଙ୍ଗ ଭିତରେ ଗୋଟେ ବଡ଼ କଥା ମୁଁ ଦେଖିଛି, ଯେଉଁ ଗାଁରେ ମଧ୍ୟ ଘଟଣା ହେଇଥିଲା ମୁଁ ସେଠି ଦେଖିଛି, ସିଏ ଯେଭଳି ଭାବରେ ଲୋକଙ୍କୁ ଏକଜୁଟ୍ କରି କିଛି ଲୋକଙ୍କୁ କରିନେଲେ, କିନ୍ତୁ ଯେଉଁମାନେ ଡିପ୍ରାଇଭ୍ ଦେଖନ୍ତୁ ଦଳିତମାନେ, ସିଏ ଆପଣ ବୁଲା ଆପଣ ଯଦି ଦେଖିବେ ଡେଲାଙ୍କ ପିପିଲରେ ଦଳିତ ଶ୍ରେଣୀଟା ଗୋଟେ ଡିପ୍ରାଇଭ୍ ଶ୍ରେଣୀ, ସେଠି ମୁଁ ଜାଣିନି ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ସେମାନେ ଏମାନଙ୍କୁ ନେବା ପାଇଁ କ'ଣ କରୁଛନ୍ତି, ଆଙ୍କ ଭିତରେ ବହୁତ ଡିପ୍ରିଭେସନ୍ ଅଛି, ଏମାନଙ୍କୁ ଠିକ୍ ଭାବରେ କୌଣସି ଆଙ୍କୁ ଠିକ୍ ଭାବରେ ଦେଖାଯାଏନି, ସିଏ ଗୋଟେ ଅଣଦେଖା ହିଁ ସବୁଠି ଅଛନ୍ତି, ସେ ସବୁଥିରୁ ବଞ୍ଚିତ, ଯାହାଙ୍କୁ ତାଙ୍କୁ ଦିଆଯାଇଛି ତାଙ୍କର ହକ୍ ଦିଆଯାଏନି, କେଉଁଠି ସେମାନଙ୍କ ହକ୍ କେଉଁଠି ସେମାନଙ୍କୁ ଦିଆଯାଏନି, ଏ କଥାକୁ ମୁଁ ଜାଣିନି ନିର୍ବାଚନରେ। ଆଉ ମହିଳାମାନଙ୍କ ପ୍ରତି ବିଜେଡ଼ିର ସବୁଠୁ ବଡ଼ ଶକ୍ତି ହେଲା ମହିଳା, କିନ୍ତୁ ଆପଣ ଦେଖିଛନ୍ତି ମହିଳାମାନଙ୍କ ପ୍ରତି କ'ଣ ବ୍ୟବହାର ହେଉଛି, କାରଣ ଏଇ ଯେଉଁ ଘରଟି ନ ମିଳିଲେ କିଏ କେତେ ଗ୍ରସ୍ତ ହେଉଛି, ପାଣିଟି ନ ମିଳିଲେ କିଏ କେତେ ଗ୍ରସ୍ତ ହେଉଛି, ମହିଳାଟି ହେଉଛି, ରେସନ୍ ନ ମିଳିଲେ କିଏ କେତେ ଗ୍ରସ୍ତ ହେଉଛି, ମହିଳାଟି ହେଉଛି, କିନ୍ତୁ ରେସନ୍ ମଧ୍ୟ ସବୁ କଥା ଯଦି ଦଳୀୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ସହାୟତା ଦିଆଯିବ ସେତେ କ୍ଷତିଗ୍ରସ୍ତ ଲୋକ ହେଲେ ମହିଳା, ପାଣି ନ ମିଳିଲେ କେବଳ ମହିଳାମାନେ ବି ସବୁଠୁ ବେଶୀ କ୍ରୋଧାନ୍ୱିତ ହେବେ, ତେଣୁ ସେଇଆକୁ ଯଦି ନେଇ ଏ ପୁଞ୍ଜୀଭୂତ ଅସନ୍ତୋଷ ଗୋଟେ ଫ୍ୟାକ୍ଟର ହେବ ପିପିଲି ଉପନିର୍ବାଚନ ଫଳାଫଳ ନିର୍ଣ୍ଣୟରେ, ନା ଏ ଅସନ୍ତୋଷକୁ ଚାପିବା ପାଇଁ ସ୍ୟାମ ଦାମ ଦଣ୍ଡ ଭେଦ ଯେଉଁ ଉପାୟ ଅବଲମ୍ବନ କରି ଏ ଅସନ୍ତୋଷକୁ ଚାପି ଦେବାରେ ସମର୍ଥ ହୋଇପାରିବ ଶାସକ ଦଳ? ନାଇଁ, ସେ ତ ନିଶ୍ଚୟ କରିବେ ମୁଁ କହୁଥିଲି, କାରଣ ବାଇ ଇଲେକ୍ସନରେ ଆପଣ ଜାଣିଛନ୍ତି ବାଇ ଇଲେକ୍ସନରେ ବିଭିନ୍ନ ବାହାରେ ଯେହେତୁ ସରକାରୀ କ୍ଷମତା ଥାଏ ବହୁ ପ୍ରକାର ଅସ୍ତ୍ର ବ୍ୟବହୃତ ହେଉଛି, ଏବଂ ବିଜେଡ଼ି ସବୁବେଳେ ବାଇ ଇଲେକ୍ସନ ମେସିନାରୀ ତା'ର ଗୋଟେ ବିଭିନ୍ନ ପ୍ରକାର ମେସିନାରୀ, ଆପଣ ଖାଲି ଉମା ସମନ୍ତଙ୍କ ନାଁ କହିଲେ ସାରା ଓଡ଼ିଶାରୁ ଅଧେ MLA ସେଠି ରହିବେ ବର୍ତ୍ତମାନ, ଆପଣ ଦେଖିବେ ଏ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ସବୁ ଯୋଜନା ହେବ, ଏବଂ ସେଥିରେ ଅନେକ କଥା ଯାହାକୁ ଅସନ୍ତୁଷ୍ଟ ହେଇଛି ତାକୁ 200-500 କାହାକୁ କ'ଣ କରି ବା କରି ଦିଆଯିବ କହିକି ତାଙ୍କୁ ଅନେକ କଥା କରି ଦିଆଯିବ, କରିବେ, ଏଇଟା ବରାବର ସେ ବାଇ ଇଲେକ୍ସନ କରିଛନ୍ତି ଏଥର ମଧ୍ୟ କରିବେ। ଓକେ, କିନ୍ତୁ କଲେ ମଧ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିବା କଥା ରାଜନୀତି ଦୃଷ୍ଟିରୁ କାହିଁ ନ ଉଠିବ, ମୁଁ ଯେମିତି କହିଲି ବହୁତ ଲୋକ ଡିପ୍ରାଇଭ୍ ହେଇଛି, ଯେତେ କଲେ ବି ଅସନ୍ତୋଷକୁ ଚାପି ପାରିବେନି ଏ କଥା କହିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ତ ରବି ଦାସ ଏବଂ ମ୍ୟାଡ଼ାମ ରଶ୍ମିରେଖା ଦାସ, ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆମ ସହିତ ଥିଲେ ମ୍ୟାଡ଼ାମ ନିରୁପମା ପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ମତ ରଖିଥିବାରୁ। ତ ସମୟ ହେଉଛି ମତାନ୍ତରକୁ ଆଜି ପାଇଁ ଏଠି ରଖିବା, ନମସ୍କାର।